Hello friends, welcome to Odia Education. ଆଜି ଆମେ ଆଲୋଚନା କରିବା ଜେନେରାଲ ନଲେଜର କିଛି ସାମାନ୍ୟ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କେଉଁ ବ୍ୟକ୍ତିଙ୍କୁ କେବେ ବି ଦଣ୍ଡ ଦିଆଯାଇପାରିବ ନାହିଁ? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, କାହାର କାରରେ ନମ୍ବର ପ୍ଲେଟ୍ ନାହିଁ? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁଦଣ୍ଡକୁ କିଏ କ୍ଷମା କରିପାରିବ? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପୋଲିସ କାହାକୁ ଗିରଫ କରିପାରିବ ନାହିଁ? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନାଗରିକ କିଏ? ଏହାର ଉତ୍ତର ହେଲା ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ମଣିଷ ମରିବା ପରେ ବି କରିପାରେ? ଏହାର ଉତ୍ତର ହେଲା ଅଙ୍ଗଦାନ। ପରବର୍ତ୍ତୀ ପ୍ରଶ୍ନ, ଗାଈର ଶରୀରରେ କେତେ ଦେବୀ ଦେବତା ବାସ କରନ୍ତି? ଏହାର ଉତ୍ତର ହେଲା 33 କୋଟି। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଅଧିକୋଷ। ପରବର୍ତ୍ତୀ ପ୍ରଶ୍ନ, ବିସ୍କୁଟକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଟିକିଆ। ପରବର୍ତ୍ତୀ ପ୍ରଶ୍ନ, ପୋଲିସକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଲା ଜନରକ୍ଷକ। ପରବର୍ତ୍ତୀ ପ୍ରଶ୍ନ, ଟେବୁଲକୁ ଓଡ଼ିଆରେ କ'ଣ କୁହାଯାଏ? ଏହାର ଉତ୍ତର ହେଲା ମେଜ। ପରବର୍ତ୍ତୀ ପ୍ରଶ୍ନ, ପେଟ୍ରୋଲର ଆବିଷ୍କାର କିଏ କରିଥିଲେ? ଏହାର ଉତ୍ତର ହେଲା କଲର୍ଡ଼ ବେଞ୍ଚ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଭିତରେ ବିଷ ଥାଏ? ଏହାର ଉତ୍ତର ହେଲା ସେଓ। ପରବର୍ତ୍ତୀ ପ୍ରଶ୍ନ, 12 ବର୍ଷରେ ଥରେ କେଉଁ ଫୁଲ ଫୁଟିଥାଏ? ଏହାର ଉତ୍ତର ହେଲା ନୀଳକୁଞ୍ଜରୀ। ପରବର୍ତ୍ତୀ ପ୍ରଶ୍ନ, ଚୁଇଙ୍ଗମରେ କେଉଁ ପଶୁର ମାଂସ ମିଶିଥାଏ? ଏହାର ଉତ୍ତର ହେଲା ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ପାଇଁ ଟ୍ରେନ୍ କେଉଁଠି ଚାଲିଥିଲା? ଏହାର ଉତ୍ତର ହେଲା ମୁମ୍ବାଇରୁ ଥାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସହର ଆର୍ଟ ଅଫ୍ ଓଡ଼ିଶା ଭାବରେ ଜଣାଶୁଣା? ଏହାର ଉତ୍ତର ହେଲା ଅନୁଗୁଳ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ସ୍ୱର୍ଗ କୁହାଯାଏ? ଏହାର ଉତ୍ତର ହେଲା କୋରାପୁଟ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ମନ୍ଦିର ସହର ଭାବରେ ଜଣାଶୁଣା? ଏହାର ଉତ୍ତର ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିର ଓଡ଼ିଶାର ରତ୍ନ ଭାବରେ ଜଣାଶୁଣା? ଏହାର ଉତ୍ତର ହେଲା ମୁକ୍ତେଶ୍ୱର ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ଦିରକୁ ଓଡ଼ିଶାର ପ୍ରେମ ମନ୍ଦିର କୁହାଯାଏ? ଏହାର ଉତ୍ତର ହେଲା ରାଜାରାଣୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିରକୁ କଳାପାଗୋଡ଼ା କୁହାଯାଏ? ଏହାର ଉତ୍ତର ହେଲା କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ପ୍ରତୀକ କ'ଣ? ଏହାର ଉତ୍ତର ହେଲା ଯୋଦ୍ଧା ଏବଂ ଘୋଡ଼ା ମୂର୍ତ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଧାର କାର୍ଡ଼ କେବେ ଲଞ୍ଚ ହୋଇଥିଲା? ଏହାର ଉତ୍ତର ହେଲା 2009 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ କେତେ କିଲୋମିଟର ଦୂରରୁ ଦେଖିପାରିବା? ଏହାର ଉତ୍ତର ହେଲା 7 କିମି। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତର ରଙ୍ଗ ନୀଳ ହୋଇଥାଏ? ଏହାର ଉତ୍ତର ହେଲା ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ଫଳ କିଏ? ଏହାର ଉତ୍ତର ହେଲା ପଣସ। ପରବର୍ତ୍ତୀ ପ୍ରଶ୍ନ, ଭୋଜନ କରିସାରିବା ପରେ କ'ଣ ଖାଇଲେ ମୃତ୍ୟୁ ହେବାର ସମ୍ଭାବନା ଥାଏ? ଏହାର ଉତ୍ତର ହେଲା ଚା। ପରବର୍ତ୍ତୀ ପ୍ରଶ୍ନ, ଖାଇବାକୁ କେତେ ଥର ଚୋବାଇ ଖାଇବା ଉଚିତ? ଏହାର ଉତ୍ତର ହେଲା 32 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 4 ବର୍ଷ ଯାଏ ଶୋଇକି ରହେ? ଏହାର ଉତ୍ତର ହେଲା ଶାବକ। ପରବର୍ତ୍ତୀ ପ୍ରଶ୍ନ, ହାତୀ କେଉଁ ରଙ୍ଗ ଦେଖି ପାଗଳ ହୋଇଯାଏ? ଏହାର ଉତ୍ତର ହେଲା ହଳଦିଆ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ ବିଜୁଳି କେଉଁ ସହରକୁ ଆସିଥିଲା? ଏହାର ଉତ୍ତର ହେଲା କଲିକତା। ପରବର୍ତ୍ତୀ ପ୍ରଶ୍ନ, ଗାଈର କ୍ଷୀରରେ କେଉଁ ଭିଟାମିନ୍ ଥାଏ? ଏହାର ଉତ୍ତର ହେଲା ଭିଟାମିନ୍ ସି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।